ଟିମ୍ ଇଣ୍ଡିଆକେ ରାଉରକେଲା ନେ କେନ୍ତା ଚିଅର୍ ଅପ୍ କରୁଛନ୍ ସଭେ ସେ ବାବଦେ ଅଧିକ ସୂଚନା ଦଉଛନ୍ ଆମର ପ୍ରତିନିଧି ପବନ ତିୱାରୀ। ଇଂଲଣ୍ଡ ଆର ଇଣ୍ଡିଆର ମ୍ୟାଚ୍ କେ ନେଇ କରି ସାରା ବିଶ୍ୱର ନଜର ରହିଛେ। ସମସ୍ତେ ଆଶା କରୁଛନ୍ କିଏ ଜିତ୍ବା ଆର୍ କିଏ ହାରବା। ଯେହେତୁ ଇଂଲଣ୍ଡର ଆଜି ହେଉଛେ କରବା ମୋର ସ୍ଥିତି, ଅଲଗା ଫାଲେ ଯଦି ଇଣ୍ଡିଆ ଜିତ୍ବା ବେଲେ ସେ ପୁରା ପକ୍କା କରବା ତା ସେମି ଫାଇନାଲ୍ ଟିମ୍। ତେଣୁ ଆମେ ତାଙ୍କୁ ଏବେ ଆମର ପ୍ରତିକା ବି ନେଇଥିବା ଜଣେ ଆମର ସାଙ୍ଗେ ଅଛନ୍, କ'ଣ କହିବା ପାଇଁ ଚାହିଁବେ? ଇଣ୍ଡିଆ ତ ସେଫ୍ ପର୍ସନ୍ରେ ଅଛି, କିନ୍ତୁ ଇଂଲଣ୍ଡ ପାଇଁ ଡୁ ଅର୍ ଡାଇ ମ୍ୟାଚ୍ ଅଛି। ୱାର୍ଲଡ କପ୍ ହିଷ୍ଟ୍ରିରେ ସେମାନେ 7 ଥର ଆମନା ସାମ୍ନା ହେଇଛନ୍ତି, କିନ୍ତୁ ମଜା କଥା ହେଉଛି ଇଂଲଣ୍ଡ ବି 3 ଥର ଜିତିଛି ଆଉ ଇଣ୍ଡିଆ ବି 3 ଥର ଜିତିଛି, ଆଉ ଗୋଟେ ମ୍ୟାଚ୍ ଟାଏ ହେଇଯାଇଛି। ତ ଆଜିର ଯେଉଁ ପ୍ରତ୍ୟେକ ଯେଉଁ ଲାଷ୍ଟ 27 ବର୍ଷ ଭିତରେ ଇଣ୍ଡିଆ ସବୁ ମ୍ୟାଚ୍ ଜିତିଛି ୱାର୍ଲଡ କପ୍ରେ। ଆଜ୍ଞା ନିଶ୍ଚୟ। ତ ଆଜି ବି ତାର ପରଫରମାନ୍ସ ଜାରି ରଖିବ, ଆଉ ଇଣ୍ଡିଆର ଏବେ ବୋଲିଂ ଲାଇନ୍ ଆଉ ବ୍ୟାଟିଂ ଲାଇନ୍ ଯେମିତି ଷ୍ଟ୍ରଙ୍ଗ୍ ଅଛି, ଆଜି 100% ଇଣ୍ଡିଆ ଜିତିବ ନିଶ୍ଚିତ। ଉପରେ ଆପଣ କ'ଣ କହିବା ପାଇଁ ଚାହିଁବେ? ଆପଣ ମଧ୍ୟ ତିରଙ୍ଗା ଧରିଛନ୍ତି, ହାତରେ ପତକା ଧରିଛନ୍ତି, ମୁହଁରେ ରଙ୍ଗ ବୋଲି କ'ଣ କହିବା ପାଇଁ କ'ଣ ଆଶା କରୁଛନ୍ତି? ମୁଁ ଆଶା କରୁଛି ଆଜି ଇଣ୍ଡିଆ ଜିତିବ, ଇଣ୍ଡିଆ ନିଶ୍ଚିନ୍ତ ଜିତିବ। ଇଣ୍ଡିଆ ଇଂଲଣ୍ଡ ଭିତରେ ଯେଉଁ ମ୍ୟାଚ୍ ଅଛି ଆମେ ବହୁତ ଉତ୍ସାହିତ ସେଥିପାଇଁ, ଆଉ ଇଣ୍ଡିଆ ଜିତୁଛି ନିଶ୍ଚିନ୍ତ। ଇଣ୍ଡିଆ ଜିତୁଛେ ତାହେଲେ ଆଉ କିଛି ପ୍ରତିକ୍ରିୟା ଯିବା କ'ଣ କହିବା ପାଇଁ ଚାହିଁବ? ଯେତେବେଳେ ତୁମେ ସ୍ପୋର୍ଟସମ୍ୟାନ୍, ତ ହୋମ୍ ଗ୍ରାଉଣ୍ଡଟା କେତେ ସପୋର୍ଟ କରେ? ଦେଖନ୍ତୁ, ଚାମ୍ପିଅନ୍ସ ଟ୍ରଫି ବି ହୋମ୍ ଗ୍ରାଉଣ୍ଡରେ ଥିଲା, କିନ୍ତୁ ଇଂଲଣ୍ଡ ସେଇଠି ହାରିଥିଲା, ଭାରତ ଜିତିଥିଲା। ତ ସେଇଭଳିଆ ଯଦି ପରଫର୍ମାନ୍ସ ଯେମିତି ରଖିଥିଲେ ଚାମ୍ପିଅନ୍ସ ଟ୍ରଫିରେ, ଯଦି ସେଇଭଳିଆ ରଖିବେ ତ ଆଉ ଥରେ ଆମେ ପୁଣି ମ୍ୟାଚ୍ ଜିତିବା। ଆଉ ଯେଉଁ ୱାର୍ଲଡ କପ୍ର ପୁରୁଣା ରେକର୍ଡ ବରକରାର ଅଛି ଯେ ଇଣ୍ଡିଆ ହିଁ ଜିତିଛି, ସେ କୌଣସି ବି ପରିସ୍ଥିତି ହଉ ସେଇ ସେମ୍ ଜିନିଷ ଆଜି ବି ହବ, ଆଉ ଇଣ୍ଡିଆ ହିଁ ଜିତ। ନୟା ଜର୍ସି କେ ସାଥ ଟିମ୍ ଇଣ୍ଡିଆ ଉତରି ହେବେ? ପହଲେ ତୋ ବହୁତ ଅଚ୍ଛା ଜର୍ସି ହେ ଔର ଆଜି ଇଣ୍ଡିଆ ହି ଜିତେଗା ଔର ବିରାଟ କୋହଲି ଅଲ୍ ଦ ବେଷ୍ଟ ଇଣ୍ଡିଆ ଇଣ୍ଡିଆ। ଆପ କ୍ୟା କହିନା ଚାହିଁଗେ ଜବ ହୋମ୍ ଗ୍ରାଉଣ୍ଡ ଯେ ମ୍ୟାଚ୍ ହୋତା ହୈ? ଆବି ଏକ ସ୍ପୋର୍ଟସମ୍ୟାନ ହୋ, ହୋମ୍ ଗ୍ରାଉଣ୍ଡ କା କୁଛ ପ୍ରେସର ରହତା ହୈ କ୍ୟା ପ୍ଲେୟର କେ ଉପର ଜବ ଆପ ଖେଲତେ ହୋ? होम ग्राउंड का उतना खास प्रेशर नहीं रहता, क्योंकि हम यहाँ पर खेल चुके हैं या प्रैक्टिस करते हैं, हमको पता है कि हमारे होम ग्राउंड में क्या क्या क्वालिटीज़ है, कहाँ कहाँ पर हम मार सकते हैं शॉट और कहाँ कहाँ खेल सकते हैं। बट इंडिया को काफ़ी टाइम हो गया है वर्ल्ड कप में और उनको भी अच्छा खासा एक्सपीरियंस है और वो एक निश्चित जीत पा सकते हैं। आज निश्चित भाव इंडिया फाइनाल जितब, ଆଉ ତାର ପରଫର୍ମାନ୍ସ ଯେଉଁ ଗତ 4 ମ୍ୟାଚ୍ରେ ସେ ଜିତି ଆସୁଛି, ସବୁଠୁ କଣ୍ଟେଷ୍ଟ ମ୍ୟାଚ୍ ହେଲା ଆଫଗାନିସ୍ତାନ ଏଗେନ୍ଷ୍ଟ ଇନଫର୍ମ, ଯେଉଁ ମହମ୍ମଦ ସାମି ହେଟ୍ରିକ୍ ନେଇକି ତାଙ୍କ ୱାର୍ଲଡ କପ୍ ହିଷ୍ଟ୍ରିରେ ନାଁ କରିଥିଲେ। ତ ନିଶ୍ଚିନ୍ତ ଭାବରେ ବିରାଟ କୋହଲି, ବୁମ୍ରା, ଚହଲ, ମହମ୍ମଦ ସାମି ସବୁ ଭଲ ପରଫର୍ମାନ୍ସ ଦେଖେଇବେ, ଆଉ ନିଶ୍ଚିନ୍ତ ଜିତ୍ ହାସିଲ କରିପାରିବ ଇଣ୍ଡିଆ। ସୋ ଅଲ୍ ଦ ବେଷ୍ଟ ଇଣ୍ଡିଆ, ଅଲ୍ ଦ ବେଷ୍ଟ ବିରାଟ କୋହଲି, ଇଣ୍ଡିଆ ଇଣ୍ଡିଆ। ଆପଣ ଦେଖିପାରୁଛନ୍ତି ଆଉ ଏଇ ମ୍ୟାଚ୍ରେ ଏତିକି ଆମେ କହିବୁ, ଇଣ୍ଡିଆକୁ ବେଷ୍ଟ ଅଫ୍ ଲକ୍ ଆଉ କଂଗ୍ରାଚୁଲେସନ୍ ଜଣାଉଛି, ୱିନ୍ କରିକି ଜିତିକିରି କେମିତି ଆସିବେ ତାଙ୍କର ହୋମ୍ ଗ୍ରାଉଣ୍ଡରେ। ବହୁତ ଜଣ ଅଛନ୍ତି, ତେବେ ଆହୁରି କିଛି ଲୋକଙ୍କ ପ୍ରତିକା ନେବା, କିନ୍ତୁ ସେମାନେ ବି ଚୋର କରୁଛନ୍ତି ଇଣ୍ଡିଆ ଟିମ୍କେ। କ'ଣ ଲାଗୁଛି ଆଜି ମ୍ୟାଚ୍ ବିଷୟରେ? ଆଜି ତ ମ୍ୟାଚ୍ ଥିଲା ଦେଖିବାକୁ ଗଲେ ବହୁତ ଭାଇଟାଲ୍ ମ୍ୟାଚ୍, ଇଂଲଣ୍ଡ ପାଇଁ ବହୁତ ଭାଇଟାଲ୍ ମ୍ୟାଚ୍, ସେ ଡୁ ଅର୍ ଡାଏ କଣ୍ଡିସନ୍ରେ ଅଛି, ଯାହାକି ମାନେ ଇଣ୍ଡିଆ ଉପରେ ତ ପ୍ରେସର୍ ରହିବନି ଆଜିକା ମ୍ୟାଚ୍ରେ। ହିଷ୍ଟ୍ରି ବି ଇଣ୍ଡିଆ ଫୋର୍ରେ ଯାଉଛି, 3 ଥର ସେ ଜିତିଛନ୍ତି, 3 ଥର ଆମେ ଜିତିଛୁ, ଆଉ ଗୋଟେ ମ୍ୟାଚ୍ ଟାଇ ହେଇଛି। ବଟ୍ ଇଣ୍ଡିଆ ଆଜି ଏତେ ମାନେ ପ୍ରେସର୍ରେ ନଥିବ ଯେତେ ପ୍ରେସର୍ରେ ଇଂଲଣ୍ଡରେ ଥିବ। ଇଂଲଣ୍ଡ ଟିକେ ବେଶୀ ପ୍ରେସର୍ ଥିବ, କାରଣ ସେ ଯଦି ଆଜି ହାରିଯାଉଛି ମାନେ କ୍ୱାଲିଫାଇ କରିବା ଟିକେ ମୁସ୍କିଲ୍ ହବ ଇଂଲଣ୍ଡ ପାଇଁ। ସାରା ଭାରତ ଲୋକେ ଆଜି ଚିଅର୍ ଅପ୍ କରୁଛନ୍, ଇଣ୍ଡିଆ ଟିମ୍କେ ସମସ୍ତେ ବଧେଇ ଜଣାଉଛନ୍, ନିଜ ନିଜ ହିସାବରେ ସମସ୍ତେ ବଧେଇ ଜଣାଉଛନ୍। ଆର୍ ଇଣ୍ଡିଆ ବି ଆଜି ମ୍ୟାଚ୍ ଜିତ୍ବା ଆର୍ ସେମିଫାଇନାଲ୍ ତାର ଟିମ୍ ପକ୍କା କରବା, ଇତ୍ୟାଦି ସମସ୍ତେ ଆଶା କରିଛନ୍। ଯେତିକି କ୍ରିକେଟ୍ ପ୍ରେମୀ ଥିଲେ ରାଉରକେଲାର, ସମସ୍ତଙ୍କର ଆଶା ଅଛେ ଯେ ଆଜି ଟିମ୍ ଇଣ୍ଡିଆ ବହୁତ ଭଲ ଖେଳ ପ୍ରଦର୍ଶନ କରବା, ଜିତ୍ବା ବି। ରାଉରକେଲାରୁ କ୍ୟାମେରା ପର୍ସନ୍ ପ୍ରଭାତ ସେନାଙ୍କର ସାଙ୍ଗେ ପବନ ତିୱାରୀ, ଓଟିଭି।